Hello friends, good morning. ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ ହିଁ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି 21 ଡେ ଚ୍ୟାଲେଞ୍ଜର ଆଜି ମୋର ଡେ 4। ଡେ 3ଟା ମୁଁ ଭିଡ଼ିଓ ପକାଇ ନଥିଲି, କାହିଁକିନା ଘରେ ରିଲେଟିଭ୍ସ ଅଛନ୍ତି ଏବେ ବି। ତ ତେଣୁକରି ମୁଁ ସେଇ ଯେଉଁ ଟାଇମ୍ଟାକୁ ଟିକେ କେଉଁଠି ମ୍ୟାନେଜ୍ ହେଇପାରିବ, ସେଥିପାଇଁ ଭିଡ଼ିଓ ପକାଇବାକୁ ସ୍କିପ୍ କରିଥିଲି ଆଉ କମ୍ ସମୟ ବି ପଢ଼ିଥିଲି ମଧ୍ୟ। ଆଜି ମୁଁ କ'ଣ ପଢ଼ିବି ତାକୁ ବର୍ତ୍ତମାନ ନୋଟ୍ କରିଦେଉଛି, ତାପରେ ମୁଁ ମୋର ଷ୍ଟଡ଼ି ଆରମ୍ଭ କରିବି। 2-3 ଦିନ ହେବ ମୁଁ ସବୁ ଜିନିଷକୁ ମର୍ଜ କରିକି ଯେହେତୁ ପଢ଼ୁଥିଲି, ତେଣୁକରି କେଉଁ ଚାପ୍ଟରଟା ବି କମ୍ପ୍ଲିଟ୍ ହେଉନଥିଲା। ସେଥିପାଇଁ ଆଜି ଭାବିଲି, ମୁଁ ଯେଉଁ ପଢ଼ୁଥିଲି ଆମର ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ପଢ଼ୁଥିଲି, ତ ସେଇଟାକୁ ଭାବିଲି ଆଜି ଯେକୌଣସି ପଏଣ୍ଟ ଗୋଟେ ପୁରା କଭର୍ କରିବି ଆଉ ତାକୁ ଯେମିତି ରାତି ବେଳକୁ ମୁଁ ରିଭାଇଜ୍ କରିବି। ତ ସେଥିପାଇଁ ଆଜି ପୁରା ଭାବିଛି ଡେଟା ପୁରା ଯେତିକି ସମୟ ବି ପଢ଼ିବି, ପୁରା ସେଇଟାକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବି। ତା ସହିତ ଆଉ ଗୋଟେ କିଛି ଯାହା ବି ରଖିଛି ମୁଁ, ବାୟୋଗ୍ରାଫି ହେଲା କିମ୍ବା ନଭେଲ୍ ହେଲା, କିଛି ଏମିତି କିଛି ଆଡ଼୍ କରିବି। କିନ୍ତୁ ଆଜି କେବଳ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ପଢ଼ିବି। ତାପରେ କାହିଁକି ନା ବେଶୀ ସମୟ ପଢ଼ିବନି, ମୁଁ ଆପଣଙ୍କୁ କେବଳ ମୋର ଷ୍ଟଡ଼ି ପାର୍ଟଟା ଆପଣଙ୍କୁ ଦେଖାଉଛି। ତା'ର ଯେଉଁ ବ୍ୟାକ୍ ସାଇଡ଼୍ଟା, ଯେଉଁ କାମ ରହିଲା ବା ମୋ ପୁଅ ସହିତ ଯେତିକି ଏନଗେଜ୍ ରହିବାକୁ ପଡ଼ୁଛି, ସେ ସମୟଟା ବହୁତ ଟାଇମ୍ ୱେଷ୍ଟିଂ। ତେଣୁ ମୁଁ ଆପଣଙ୍କୁ ସେଇ ଟାଇମ୍ଟା ଦେଖାଉଛି ଯେତିକି ମୋର ମୋ ଲାଇଫ୍ର ଭ୍ୟାଲୁଏବୁଲ୍ ଟାଇମ୍। ନାହିଁ କି ମୋର ଯେଉଁ ପୁଅ ସହିତ ସମୟ ବିତେଇବା ବା ଆଉ ଘରର ସେଗୁଡ଼ା ସବୁ ଭ୍ୟାଲୁଲେସ୍, ସେଇଟା କହିବିନି। କିନ୍ତୁ ଆମ କ୍ୟାରିୟରକୁ ଯେଉଁଟା ଇମ୍ପ୍ରୁଭ୍ କରିବ, ସେଇଟା ମୁଁ ଆପଣଙ୍କ ସହିତ ସବୁବେଳେ ସେୟାର କରୁଛି। ତ ମୋର ହେଉଛି ଏଇ ମୋବାଇଲରେ ମୁଁ ଟାଇମର୍ ଆକ୍ଚୁଆଲି ଅନ୍ କରିଛି। ତ କିଛି ଦିନ ହେବ ମୁଁ ଟାଇମର୍ ଅନ୍ କରିକି ପଢ଼ୁଛି। ତା ଭିତରେ ବହୁତ କମ୍ ସମୟ, ବେଶୀ ସମୟ ଦେଇ ହେଉନି। କିନ୍ତୁ ଟାଇମର୍ ଦେଇକି ପଢ଼ିଲା ବେଳକୁ ଗୋଟେ ନିଜ ଭିତରେ ଟିକେ ଭଲ ଲାଗୁଛି। 1%, 2% ହେଲେ ବି ଗୋଟେ ଇଣ୍ଟରେଷ୍ଟ ଆଉ ଟିକେ ଅଧିକା ହେଉଛି ଯେ ମୁଁ ଆଜି କେତେ ସମୟ ପଢ଼ିଲି। ତ ଯେତେବେଳେ ପଢ଼ୁଛି ସେତେବେଳେ ଟାଇମର୍ ଅନ୍ ରହୁଛି, ଯେତେବେଳେ କାମ କରୁଛି କିମ୍ବା ପଢ଼ା ବନ୍ଦ କରୁଛି, ସେତେବେଳେ ଟାଇମର୍ ଅଫ୍ କରୁଛି। ତା ଦ୍ୱାରା କ'ଣ ହେଉଛି କି ରାତି ବେଳକୁ ଯେତେବେଳେ ପୁଣି ମୁଁ କି ନେକ୍ସଟ ଡେରେ ମୁଁ ଯେତେବେଳେ ପୁଣି ସେ ଟାଇମର୍କୁ ଆସୁଛି, ତାକୁ ପୁରା ମୂଳକୁ ଆଣୁଛି, ସେତେବେଳେ ଜଣା ମାନେ ପ୍ରତିଦିନର କେତେ ସମୟ ପଢ଼ୁଛି କି କ'ଣ କରୁଛି ଆଉ କ'ଣ ପଢ଼ୁଛି, ତାକୁ ପୁରା ମୁଁ ହିସାବ ରଖୁଛି। ସେ ଦ୍ୱାରା କ'ଣ ହେଉଛି ନା ଗୋଟେ ନିଜ ଭିତରେ ମୋତେ ଲାଗୁଛି ଟିକେ କିଛି କେଉଁଠି ନା କେଉଁଠି ଚେଞ୍ଜ ହେଉଛି ବୋଲି। ଆପଣ ଟାଇମର୍ ଦେଇକି ପଢ଼ିବାଟା ତ ଅନଲିମିଟେଡ଼, ଟାଇମର୍ ଦେଇକି ପଢ଼ିବାଟା କିଛି ସେମିତି ଇଏ ନୁହଁ, କିନ୍ତୁ ପ୍ରତିଦିନ ଟାଇମର୍ ଦେଇକି ପଢ଼ିବାର ଗୋଟେ ଇମ୍ପାକ୍ଟ ରହିଛି। ଆପଣମାନେ ଯଦି ସେମିତି ଯେଉଁମାନଙ୍କ ପାଖରେ ଅଧିକ ସମୟ ଅଛି, ତାଙ୍କ ପାଇଁ ସିନା ଜଣାପଡ଼େ। କେବେ କେବେ ଦେଖିବେ ଆପଣ ଯଦି ଟାଇମର୍ ଦେଉନାହାନ୍ତି, ମୁଁ ବି ଯେତେବେଳେ ଟାଇମର୍ ୟୁଜ୍ କରୁନଥିଲି, ମୋତେ ଲାଗେ ମୁଁ ବହୁତ ସମୟ ପଢ଼ୁଛି। କିନ୍ତୁ ଯେତେବେଳେ ଆପଣ ଟାଇମର୍ ମୁଁ ଯାଇ ଦେଇକି ପଢ଼ିଲି ନା, ମୋତେ ଲାଗିଲା ଆରେ ଏତେ କମ୍ ସମୟ ପଢ଼ୁଛି ନା। ତ ସେଇଟା ଗୋଟେ ଲାଗେ, ଯେତେବେଳେ ଆମେ ଘଣ୍ଟାଏ ବସିଯାଆନ୍ତି, ଆମକୁ ଲାଗେ ବହୁତ ପଢ଼ି ପକେଇଲେ ଆଜି। ତ ଏକା ସାଙ୍ଗରେ ଯଦି ଏତେ ସମୟ ବସୁଛନ୍ତି, ତେଣୁକରି ଆପଣ ଯଦି କାମ ଅନେକ କିଛି କାମରେ ରହୁଛନ୍ତି କି କ'ଣ, ତ ନିଶ୍ଚିତ ଟାଇମର୍ ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ବେନିଫିଟ୍ ହେବ। ଆଉ ଗର୍ଲସ ମାନେ ଯଦି ଯଦିଓ ବେଶୀ ଭିଡ଼ିଓ ମୋର ଦେଖୁଛନ୍ତି, ଆଉ ଯେଉଁମାନେ ବି ମାନେ ଘରେ ହାଉସ୍ ୱାଇଫ୍ ଅଛନ୍ତି, ତା ସହିତ ଷ୍ଟଡ଼ି କଣ୍ଟିନ୍ୟୁ କରୁଛନ୍ତି, ତାଙ୍କ ପାଇଁ ତ ମୁଁ ଏଇଟା ନିଶ୍ଚିତ କହିବି, ଆପଣମାନେ ଟାଇମର୍ ୟୁଜ୍ କରନ୍ତୁ। ଆପଣ ନିଜେ ନିଜକୁ ଚେକ୍ କରିପାରିବେ ଯେ ଆପଣ ଘର କାମ ଏସବୁ ପରେ ବି ଆପଣ ଷ୍ଟଡ଼ିକୁ କେତେ ସମୟ ଦେଇପାରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ସମୟକୁ ନେଇକି ଆମକୁ କମ୍ପିଟିସନ୍ କରିବାର ଅଛି। ଆଉ ଯଦି ଆମେ ଆମ ହିସାବରେ କାମ ସବୁ ସାରିକି ପଢ଼ିବା ଇଏ କରିବା, ତାହେଲେ କିଛି ହେଇପାରିବନି। ଯେମିତି ମୋର ଏକ୍ସପିରିଏନ୍ସ ସେଥିରେ ବହୁତ ଅଛି, ଯେତେ ଆମେ ଯେତେ ଡେରି କରିବା, ସେତେ ଆମେ ପଛକୁ ଯିବା। ତ ସେଇ ଜିନିଷଟା ଆପଣ ଯେତେ ସମ୍ଭବ ନିଜକୁ କେମିତି ଟିକେ ସମୟ ଦେଇହେବ, ସେଥିରେ ଚେଷ୍ଟା କରନ୍ତୁ। ଆଉ ସମୟ ସମୟର ଅବଧିଟାକୁ, ପଢ଼ିବାର ସମୟ ଅବଧିଟାକୁ ନିଶ୍ଚିତ ଭାବରେ ବଢ଼ାନ୍ତୁ। ଆଉ ସେଇଟା ନିଶ୍ଚିତ ଇଣ୍ଟରେଷ୍ଟ ବେଶୀ ଆସିବ ଯେତେବେଳେ ଆପଣ ଟାଇମର୍ ୟୁଜ୍ କରିବେ, ମୋତେ ତ ଲାଗୁଛି। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଫ୍ରେଣ୍ଡସ୍, ଏଇଠି କହି ରଖିବି, ଜଣେ ଭାଇ କମେଣ୍ଟ କରିଥିଲେ ଯେ ଦିଦି, ଭିଡ଼ିଓ ବନେଇବା ଦ୍ୱାରା ଟାଇମ୍ ୱେଷ୍ଟ ହେଉଛି। ମୁଁ ଆପଣଙ୍କ କମେଣ୍ଟକୁ ଆଉ ଆପଣଙ୍କ ଭାବନାକୁ ସମ୍ମାନ ଦେଉଛି, କିନ୍ତୁ କେବେ କେବେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ପରିବେଶଟା ବହୁତ ଜରୁରୀ ପଡ଼େ ନିଜର ଇମ୍ପ୍ରୁଭମେଣ୍ଟ ପାଇଁ। ଆପଣଙ୍କୁ ଯେଉଁମାନେ ହଷ୍ଟେଲ ଲାଇଫ୍ରେ ରହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଦେଖିବେ ଆପଣ ଫିଲ୍ କରିଥିବେ ଯେ ହଷ୍ଟେଲରେ ଟିକେ ବାସନ ଧୋଇବାକୁ ପଡ଼େ ବୋଲି, ଡ୍ରେସ୍ ଧୋଇବାକୁ ପଡ଼େ ବୋଲି ଆମେ ଘରକୁ ଦୌଡ଼ନ୍ତି ଯେ ସେଠି ତ ମା ଅଛି, କରିଦେବ, ଆମେ ଖାଲି ପଢ଼ିବା। ଥରେ ମାହୋଲ ପରିବର୍ତ୍ତନ ହେଲା ପରେ, ଯେଉଁ ୟୁନିଭର୍ସିଟିରେ ଆପଣ ଯେତେବେଳେ ରହୁଛନ୍ତି କି କଲେଜରେ ପଢ଼ୁଛନ୍ତି, ଗୋଟେ ଲାଇବ୍ରେରୀରେ ପଢ଼ିବା, ଗ୍ରୁପିଂ ହେଇକି ପଢ଼ିବା, 5 ଜଣ, 10 ଜଣ, 50, 100 ଜଣ ପଢ଼ୁଛନ୍ତି, ସେତେବେଳେ ଜଣଙ୍କୁ ଦେଖିକି ପଢ଼ିବା, ତାର ଗୋଟେ ଚାର୍ମ ଅଲଗା ଆଉ ସେଠି ଇଣ୍ଟରେଷ୍ଟ କ୍ରିଏଟ୍ ହୁଏ, ଆପଣଙ୍କ ଦେହ ମନ ଯାହା ବି ଥାଉ। କିନ୍ତୁ ଯଦି ଆପଣ ପରିବେଶ ଥରେ ବଦଳାଉଛନ୍ତି, ଘରକୁ ଆସୁଛନ୍ତି, ସେତେବେଳେ ଅଳସୁଆ ହେବେ। ବାସନ ସିନା ମାଜିବାକୁ ପଡ଼ିବନି, କିନ୍ତୁ ସେତେବେଳେ ଆପଣ ସେତିକି ବି ପଢ଼ିପାରିବେନି। ଏଇ ଆଉ ଯେହେତୁ ଗୋଟେ ମାନେ ସର୍ଭିସ୍ କରିବା, ଜବ୍ କରିବା ମୋର ଶେଷ ଲକ୍ଷ୍ୟ ନୁହଁ, ଏଇଟା ମୋର ଲାଇଫ୍ ଟାଇମ୍ ଜର୍ଣ୍ଣି, ତେଣୁକରି ମୋତେ ଏଥିରେ ସାଟିସ୍ଫ୍ୟାକ୍ସନ୍ ଲାଗେ। ତ ତ ଫ୍ରେଣ୍ଡସ୍, ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ମ୍ୟାରେଜ୍ ଆଉ ଷ୍ଟଡି ଭିତରେ କାହାକୁ ଚୁଜ୍ କରିବେ, ଆଗକୁ ନେଟ୍ ଏକ୍ଜାମ୍ ବି ଅଛି। ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ଯେତେବେଳେ ମୁଁ ମ୍ୟାରେଜ୍ କଲି, ମୋତେ ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ସେତିକି ମୋତେ କେହି କହିବାକୁ ବି ନଥିଲେ। ତ ଆପଣଙ୍କୁ ଏଇଠି କହି ରଖିବି ଯେ ମ୍ୟାରେଜ୍ଟା ସମସ୍ତଙ୍କୁ ଉତ୍ସବ ଲାଗେ, କିନ୍ତୁ ମ୍ୟାରେଜ୍ଟା ଉତ୍ସବ ନୁହଁ। ତ ଆଉ ଯେଉଁମାନେ ମ୍ୟାରେଜ୍ ପରେ ସକ୍ସେସ୍ ହେଇଛନ୍ତି, ଯଦି ସେମାନଙ୍କୁ ଦେଖିକି, ସେଇଟା ବହୁତ ରେୟାର, ମାନେ 1% ବି, ଆଉ ତାଙ୍କୁ ଦେଖିକି ଯଦି ଆମେ ଆମ ଲାଇଫ୍ଟାକୁ ସେଇ କୂଅକୁ ଠେଲିଦେବା, ତାହେଲେ କଷ୍ଟଟା କେବଳ ଆମକୁ ଭୋଗିବାକୁ ପଡ଼ିବ। ଯେତେ ମ୍ୟାରେଜ୍ କରିବେ, କରିଲା ପରେ ଯଦି ଆପଣ ପୁଣି ସେଇ ସମୟ, ଯେତିକି ସମୟ ଘରେ ବର୍ତ୍ତମାନ ପଢ଼ୁଛନ୍ତି ମ୍ୟାରେଜ୍ ପୂର୍ବରୁ, ସେତିକି ସମୟ ଯଦି ଆପଣ ନ ଦେଇପାରିଲେ, ତାହେଲେ ଆପଣ ଯେତେ ବର୍ଷ ଡେରି କରିବେ, ସେତେ ବର୍ଷ କ୍ୟାରିୟରରେ ପଛକୁ ଯିବେ। ଏଇଟା ହେଉଛି ମୋ ଲାଇଫ୍ର ଏକ୍ସପିରିଏନ୍ସ। ତା ସହିତ ଯେଉଁ ଯେଉଁମାନଙ୍କୁ ମୁଁ ଯେହେତୁ ଅନ୍ୟମାନଙ୍କ ସହିତ ବହୁତ ମିଶିବାକୁ ପସନ୍ଦ କରେ, ପ୍ରୋବ୍ଲେମ୍ସ ଜାଣିବାକୁ ପସନ୍ଦ କରେ, ମୁଁ ସେଇ ଅନୁଭୂତିରୁ କହୁଛି। ନହେଲେ ମୁଁ ଗୋଟେ ପ୍ରୋବ୍ଲେମ୍ ସଲଭିଂର କିଛି ମାଷ୍ଟର ଡିଗ୍ରୀ କରିନି। ଯାହା ମୋର ଅନୁଭୂତି, ଅନୁଭବ ରହିଛି, ସେଇଟାକୁ ହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣଙ୍କୁ ଲାଗିବ ଯେ ମ୍ୟାରେଜ୍ ପରେ ହଁ, ଯେମିତି ଜୀବନଟା ବିତୁଛି, ସେମିତି ବି ମୁଁ ମ୍ୟାରେଜ୍ ପରେ ବି ସେୟା କରିଦେବି। ଯେଉଁମାନେ ମ୍ୟାରେଜ୍ ପରେ ପଢ଼ୁଛନ୍ତି, ଥରେ ତାଙ୍କ ସହିତ ମିଟ୍ କରନ୍ତୁ। ଥରେ ପ୍ରାକ୍ଟିକାଲ ଆପଣ ବୁଝିଯାଆନ୍ତୁ ଯେ ମ୍ୟାରେଜ୍ ପରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କ ଲାଇଫ୍ରେ କ'ଣ କ'ଣ ପରିବର୍ତ୍ତନ ହେଇଛି ବା ସେମାନେ କେତେ ସମୟ ପାଉଛନ୍ତି। ଆଉ ଆପଣ ମୋତେ ବି ଦେଖୁଛନ୍ତି, ତେଣୁ ଯଦି ସେଇଟା ଆପଣଙ୍କୁ ଭଲ ଲାଗିବ ବା ଠିକ୍ ଲାଗିବ, ଆପଣ ତାହେଲେ ସେ ଡିସିସନ୍ ବି ନେଇପାରନ୍ତି। ଆଉ ସବୁବେଳେ ମୁଁ କହିବି, ଡିସିସନ୍ ସବୁବେଳେ ରାଇଟ୍ ଥାଏ। ଆମେ ଯଦି ତାକୁ ପ୍ରୁଭ୍ କରିପାରୁଛନ୍ତି, ତାହେଲେ ସେଇଟା ଠିକ୍। ଯଦି ନ କରିପାରିଲେ, ତାହେଲେ ଆମକୁ ସେଇଟା ଡିସିସନ୍ଟା ଭୁଲ ଲାଗେ ଯେ କାହିଁକି ମୁଁ ଏମିତି କରୁଥିଲି। ତ ସେଇଟା ହେଉଛି ଆମ ଉପରେ ଡିପେଣ୍ଡ କରେ, ଆମେ କ'ଣ କରିବା। ଯଦି ଆପଣ ମ୍ୟାରେଜ୍ ପରେ ହୁଏତ 8-10 ଦିନ ଏପଟ ସେପଟ ହେଇଯିବ, ଏପଟ ସେପଟ ହେଇଯିବ, ତାପରେ ଯଦି ଆପଣ ପୁରୁଣା ରୁଟିନ୍କୁ, ଆପଣଙ୍କର ଯେଉଁ କ୍ୟାରିୟରରେ ଯେତିକି ଫୋକସ୍ଡ ରହୁଥିଲେ, ଯେତିକି ସମୟ ପଢ଼ୁଥିଲେ, ଯେତିକି ସିରିୟସନେସ୍ ଆପଣଙ୍କର ଥିଲା ଚାକିରି କରିବା, ପଢ଼ିବା, ସେତିକି ଯଦି ଆପଣ ବଜାୟ ରଖିପାରିବେ, ତାହେଲେ ଆପଣଙ୍କର ପାଇଁ ମ୍ୟାରେଜ୍ କିଛି ଅସୁବିଧା ହେବନି। କିନ୍ତୁ ଯଦି ସେଇଟାକୁ ବଜାୟ ନ ରଖିପାରିବେ, ତାହେଲେ କ୍ୟାରିୟରରେ କେତେ ପଛକୁ ଯିବେ, ସେଇଟା ଆପଣ ଭାବି ବି ପାରିବେନି। ଆଉ ଗୋଟେ କଥା, ମେରିଟ୍ ଠାରୁ ମୁଁ, ବିବାହର ମେରିଟ୍ ଠାରୁ ମୁଁ ଡିମେରିଟ୍ଟାକୁ ଅଧିକା ହିଁ କହିବି, because marriage ପରେ ଗୋଟେ ଝିଅର ଜୀବନ ପରିବର୍ତ୍ତନ ହୁଏ। ପୁଅର ବହୁତ କମ୍ ହୁଏ, କିନ୍ତୁ ଝିଅର ପୁରା କମ୍ପ୍ଲିଟଲି ଚେଞ୍ଜ ହୁଏ। ତେଣୁ ଆପଣ ଯେତେବେଳେ ମ୍ୟାରେଜ୍ କରିନଥାନ୍ତି, ସେତେବେଳେ ଘରେ ବି ମା, ଭଉଣୀ ଯିଏ ବି ଥାନ୍ତି, ଏ ପରୀକ୍ଷା ସମୟରେ ବହୁତ କିଛି କାମକୁ ଆପଣ ଇଗ୍ନୋର କରନ୍ତି, ଠେଲି ଦିଅନ୍ତି, ଠିକ୍ ଅଛି, ମୁଁ ବର୍ତ୍ତମାନ ମାସେ ପାଇଁ କିଛି କରିପାରିବିନି। କିନ୍ତୁ ଶାଶୁ ଘରେ ଯେତେ ପର୍ଯ୍ୟନ୍ତ ଝିଅ ଯେତେ କ୍ୱାଲିଫାଏଡ଼ ହେଇଥାଉ, ଯେତେ ସେ ଯେତେ ଡିଗ୍ରୀ ତା ପାଖରେ ଥାଉ କି ଯେତେ ଟ୍ୟାଲେଣ୍ଟେଡ଼, ଯେତେ ନଲେଜ ତା ପାଖରେ ଥାଉ, ଯେତେ ପର୍ଯ୍ୟନ୍ତ ସେ ଚାକିରି କରିନି, ଘରର ସବୁ କାମ ଗୁଡ଼ାକ ତାର। ତେଣୁ ଏଇସବୁ ମ୍ୟାରେଜ୍ ପରେ ବହୁତ ମାହୋଲ ଚେଞ୍ଜ ହେଇଯାଏ। ଆଉ ଏଇ କଥା, ଏଇଟା ହେଉଛି ସତ କଥା। ଆଉ ସତ କଥା ପ୍ରକାଶ କରିବାକୁ ମୁଁ କେବେ ବି, ନା ପୂର୍ବରୁ ନା ଏବେ, କେବେ ବି ମୁଁ ପଛଘୁଞ୍ଚା ଦିଏନି। ସେଟା ଯେତେ କଟୁ ହେଲେ ବି, ଯାହାକୁ ଯେତେ ଖରାପ ଲାଗିଲେ ବି, ସତ ସବୁବେଳେ ସତ। ତେଣୁ ଏସବୁ ଜିନିଷକୁ ଝେଲିକି, ଯେତେ ଦାୟିତ୍ୱ ଆପଣଙ୍କୁ ଯଦି ମେଣ୍ଟେନ୍ କରିକି ସବୁ ତାକୁ ନିଜର କ୍ୟାରିୟରକୁ ଆପଣ ନେଇପାରିବେ, ତାହେଲେ ସେଟା ଠିକ୍ ହେବ। ଯଦି ନ ନେଇପାରିବେ, ତାହେଲେ କ୍ୟାରିୟର ବହୁତ ପଛକୁ ପଳେଇବ। ଯେତେବେଳେ ମୁଁ ମ୍ୟାରେଜ୍ କରିଥିଲି, ସେତେବେଳେ ମୋତେ ଏତିକି କଥା କହିବାକୁ କେହି ନଥିଲେ। ଆପଣ ମ୍ୟାରେଜ୍ କରିବା ପୂର୍ବରୁ ଯେଉଁମାନେ ମ୍ୟାରେଜ୍ ପରେ ପଢ଼ୁଛନ୍ତି, ତାଙ୍କ ଲାଇଫ୍ରେ କ'ଣ କ'ଣ ସମସ୍ୟା ହେଉଛି, ଆପଣ 5, 10, 15 ଜଣଙ୍କ ସହିତ ସାକ୍ଷାତ କରନ୍ତୁ। ତାପରେ ଯଦି ଆପଣଙ୍କୁ ଠିକ୍ ଲାଗିବ, ଆପଣ ନିଶ୍ଚିତ ଭାବରେ ମ୍ୟାରେଜ୍ କରିପାରିବେ। ଆଉ ଯେଉଁମାନେ 1%, ଯେଉଁମାନେ ସବୁ ସୋସିଆଲ ମିଡ଼ିଆରେ ଦେଖିବେ ଆପଣ ସକ୍ସେସ୍ ପାଇଛନ୍ତି ମ୍ୟାରେଜ୍ ପରେ, ଦେଖିବେ ତାଙ୍କୁ କେହି ନା କେହି ସାହାଯ୍ୟ କରୁଛନ୍ତି। ମୁଁ କେବଳ ଏତିକି କହିବି, ବର୍ତ୍ତମାନ ସମୟକୁ ଦେଖିକି ଗୋଟେ ଝିଅ କେବଳ ଫିଜିକାଲି ଫିଟ୍ ହେଇଗଲେ ବାହା ହେଇଯିବା ଉଚିତ ନୁହଁ। ଫିଜିକାଲି, ମେଣ୍ଟାଲି, ତା ସହିତ ଫାଇନାନ୍ସିଆଲି, ତିନିଟା ଯେତେବେଳେ ସେ ନିଜକୁ କମ୍ଫର୍ଟେବଲ୍ ଲାଗିବ, ସେତେବେଳେ ସେ ଯାଇକି ମ୍ୟାରେଜ୍ର ଡିସିସନ୍ ନେବା ଦରକାର। ଅଦରୱାଇଜ୍ ମ୍ୟାରେଜ୍ କ'ଣ, ଲଭ୍କୁ ବି ନିଜ କ୍ୟାରିୟରରେ ଆଡ଼୍ କରିବା ଉଚିତ ନୁହଁ। ତାପରେ ନିଜର, ଏଇଟା ହେଉଛି ନିଜର ବ୍ୟକ୍ତିଗତ କଥା, ଆପଣ ଡିସିସନ୍ ଆପଣଙ୍କ ଉପରେ ନିର୍ଭର କରେ। Thanks for watching, love you all.